आलोचना पहिलामेन्चना प्लस टु सेकेन्ड इयर आर्ट्स इकोनोमिक अर्थशास्त्र पचास टि सम्भावित एनसिक्यु क्विन् आन्सर बोर्ड परीक्षापे आरम्भ प्रथम प्रश्न जन भारतीय अध्यापकै मोटर कार के द्रव्य हे ना सठिक उत्तर हेर्छु अप्सन आरामदायक द्रव्य ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅର୍ଥନୈତିକ ଦ୍ରବ୍ୟ ନୁହେଁ ହାତବନ୍ଧା ଘଡ଼ି ନା ମାଲିକ ରହୁଥିବା ବାସଗୃହ ନା ସହରର ପାଇପ୍ ପାଣି ନା ବାୟୁମଣ୍ଡଳର ଅମ୍ଳଜାନ ତାମାନେ ଇଏ ତିନିଟା ହେଉଛି କ'ଣ ଅର୍ଥନୈତିକ ଦ୍ରବ୍ୟ ହାତ ବନ୍ଧା ଘଡ଼ି ମାଲିକ ରହୁଥିବା ବାସଗୃହ ସହରର ପାଇପ ପାଣି କିନ୍ତୁ ବାୟୁମଣ୍ଡଳ ଅମ୍ଳଜାନ ହେଉଛି କ'ଣ ନା ମୁକ୍ତ ଦ୍ରବ୍ୟ ଅଟେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର নিম্নলিখিত দ্রব্য মধ্যে কেউটি সম্পদ নুহে আগিচা তুম হাতবন্ধা গড়ি মোটর কার পদ্মশ্রী উপাধি সঠিক উত্তরটি হচ্ছে অপশন ডি পদ্মশ্রী উপাধি নিম্নলিখিত মধ্যে কেউটি উপভোগ্য দ্রব্য চৌল না কীটনাশক ঔষধ না ট্রাক্টর না রাসায়নিক সার সঠিক উত্তরটি হচ্ছে অপশন এ চাউল নিমন্ত কেন্দ্ৰীয় অৰ্থনৈতিক সমস্যা নুহে কণ উৎপাদন কৰা উৎপাদন কৰা উৎপাদন কৰা লাভ মিলিব কণ উৎপাদন কৰা উৎপাদন কৰা উৎপাদন কৰা তিনিটা হ'ল ক' নামৰ অৰ্থনৈতিক সমস্যা কেন্দ্ৰীয় অৰ্থনৈতিক সমস্যা কিন্তু অপশন চি কেতে লাভ মিলিবা হ'ল কেন্দ্ৰীয় অৰ্থনৈতিক সমস্যা নুহে পৰৱৰ্তী প্ৰশ্ন ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ ସେତେବେଳେ ଚାହିଦାର ସ୍ଥିତି ସ୍ଥାପକତା କ'ଣ ହୁଏ ନା ଅପସନ୍ ବି ଶୂନ୍ୟ ହୁଏ ଓକେ ପରବର୍ତ୍ତୀ ପ୍ରଶ୍ନ ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ ତାହାକୁ କ'ଣ କୁହାଯାଏ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାହିଦା ସୂଚୀ ଚାହିଦା ସୂଚୀର ରେଖା ଚିତ୍ରକୁ କ'ଣ କୁହାଯାଏ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାହିଦା ବକ୍ରରେଖା ଭବିଷ୍ୟତରେ ଦର ବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ବୃଦ୍ଧି ପାଏ ଓକେ କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଏ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରତ୍ୟକ୍ଷ ଚାହିଦା ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିପରୀତ ସମ୍ପର୍କ ରହିଛି ପରିବର୍ତ୍ତନ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତିନୋଟି ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳର କାର୍ଯ୍ୟ କରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱଳ୍ପକାଳ ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ପାଦ ଓ ଉତ୍ପାଦନ ଉତ୍ପାଦ ଓ ଉତ୍ପାଦନ ଓକେ ପୂର୍ଣ୍ଣ ପ୍ରତିଯୋଗିତାରେ ବିକ୍ରିତ ଉତ୍ପାଦ ପରିମାଣର ବୃଦ୍ଧି ସହିତ ସୀମାନ୍ତ ଆୟ କ'ଣ ହୁଏ ନା ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅପରିବର୍ତ୍ତିତ ରହେ ମୋଟ ଆୟ ଆକଳନ କରିବାର ସୂତ୍ର କ'ଣ ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିକ୍ରିତ ଦ୍ରବ୍ୟର ପରିମାଣ ଗୁଣନ ଦ୍ରବ୍ୟର ଏକ ପିଛା ଦର ଯୋଗାଣରେଖା ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ ଏହା କେଉଁ ସମ୍ପର୍କ ସ୍ଥାପନ କରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧନାତ୍ମକ ସମ୍ପର୍କ ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ

কেউ বজারের দাম এক প্রকার সঠিক উত্তরটি হচ্ছে অপশন ডি পূর্ণ প্রত্যেকা মুদ্রাস্ফীতি মুদ্রা স্ফীতি কেউ বজেট অধিক ফলপ্রদ সঠিক উত্তরটি হচ্ছে অপশন সি সমতুল বজেট পরবর্তী প্রশ্ন একাধিকার স্বত্ববিহীন একাধিকার স্বত্ববিহীন বজার ব্যবস্থাকে যায় সঠিক উত্তরটি হাওছে অপশন বি শুদ্ধ প্রত্যেক উভয়াধিকাৰ প্ৰতিযোগিতা যোন বজাৰ ব্যৱস্থাৰে হু সেই বজাৰ ব্যৱস্থা ক' কোৱা যায় সঠিক উত্তৰটি হ'ল অপশন ডি একাধিকাৰ প্ৰতিযোগিতামূলক বজাৰ বুলি কোৱা যায়ৱৰ্তী প্ৰশ্ন केही बजार स्थितिले उत्पादनकारी विज्ञापन उपल परिमाण खर्च गरि अल्पाधिकर पूर्ण प्रतियोगितामूलक न एकाधिक प्रतियोगितामूलक न एकाधिकार सठिक उत्तरटा अप्सन सि एधिक प्रतियोगितामूलक रे पवर्ती प्रश्न केही अर्थशास्त्री सर्वप्रथम अर्थनीति अर्थनीतिको व्यष्टिओ समष्टि अर्थनीति नाम दुई भार विहोद गरि इतिहास सृष्टि गरि अर्थशास्त्री মানে কোণ করে না অর্থনীতি দিই ভারে ব্যক্ত করে গোটা হচ্ছে মাইক্রো ইকোনোমিক্স আর গোটাই মাইক্রো ইকোনোমিক্স করে তা হচ্ছে কো না অপশন এ ফ্রিক যেটা কি রাগ্নার ফ্রিক্স রগ্নার ফ্রিক্স ওকে আচ্ছা পরবর্তী প্রশ্ন ସରକାରଙ୍କ ଦ୍ଵାରା ପ୍ରଚଳିତ ଆଇନକୁ ଭଙ୍ଗ କଲେ ଯେଉଁ ଆର୍ଥିକ ଦଣ୍ଡ ଯେ ଦିଆଯାଏ ତାହା ହେଲା ଜୋରିମାନା ନା ରାଜଭକ୍ତି ନା କର ନା୍ୟାପ୍ତି ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜୋରିମାନା ସରକାରଙ୍କ ଠାରୁ ଅନୁମତି ପାଇବା ପାଇଁ ଯେଉଁ ପାଉଣା ପଇଠ କରାଯାଏ ତାହାକୁ କ'ଣ କୁହାଯାଏ ନା ଲାଇସେନ୍ସ ଫିଜ୍ କୁହାଯାଏ ନା ରାଜଭକ୍ତି ନା ଫିଜ୍ ନା କର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲାଇସେନ୍ସ ଫିଜ୍ ପରବର୍ତ୍ତୀ ପ୍ରଶ୍ନ ଚୁକ୍ତିଭଙ୍ଗ କିମ୍ବା ସ୍ଥିରୀକୃତ କାର୍ଯ୍ୟ ସମ୍ପାଦନ କରିନଥିବା ବ୍ୟକ୍ତିବିଶେଷଙ୍କ ଠାରୁ ସରକାର ଦଣ୍ଡସ୍ୱରୂପ ସେମାନେ ଅମାନତ ରୂପେ ରଖିଥିବା ଅର୍ଥ ଫେରସ୍ତ କରନ୍ତି ନାହିଁ ତାହାକୁ କ'ଣ କୁହାଯାଏ ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି ତାହାକୁ ବାଜ୍ୟାପ୍ତି ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଆଡ଼ନ୍ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା ବୋଲି କୁହାଯାଏ ସଠିକ ଉତ୍ତରଟା ହେଉଛି ଅପସନ୍ ବି ସମ୍ପଦ ସଂଜ୍ଞା ଓକେ ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ ବ୍ୟକ୍ତିକ ସମ୍ପଦ ନା ଜାତୀୟ ସମ୍ପଦ ନା ଆନ୍ତର୍ଜାତୀୟ ସମ୍ପଦ ନା ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାତୀୟ ସମ୍ପଦ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମତଲ ବଜେଟ୍ ଯଦି ଏ ଦ୍ରବ୍ୟର ଦର ବୃଦ୍ଧି ସହିତ ଅନ୍ୟ ଏକ ବି ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ ତେବେ ଏ ଓ ବି ଦ୍ରବ୍ୟ ମଧ୍ୟରେ ସମ୍ପର୍କ କ'ଣ ହେବ ନା ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅପସନ୍ ବି ପ୍ରତିସ୍ଥାପନ କ୍ଷମ ଅପସନ୍ ବି ହେଉଛି ସଠିକ ଉତ୍ତର ନିର୍ଣ୍ଣତ କେଉଁଠି ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ ମାନବିକ ଅଭାବର ଅସୀମ ସମସ୍ତ ଅଭାବ ପରିତୃପ୍ତକ୍ଷମ ଅଭାବ ଗୁଡ଼ିକ ବୈକଳ୍ପିକ କେତେକ ଅଭାବ ପ୍ରତିଯୋଗୀ ସଠିକ ଉତ୍ତରଟି ହେଉଛି ଅପସନ୍ ବି ସମସ୍ତ ଅଭାବ ପରିତୃପ୍ତ କ୍ଷମ ଇଏ ହେଉଛି କ'ଣ ମାନବିକ ଅଭାବର ବୈସନ୍ ଫିସ୍ କ'ଣ କର ନା ସ୍ୱତନ୍ତ୍ର କର ନା ଏକ ଫିସ୍ ନା ଉପରୋକ୍ତ ସମସ୍ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏକ ଫିସ୍ କୁହାଯିବ ତାକୁ ଓକେ ପରବର୍ତ୍ତୀ ପ୍ରଶ୍ନ ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ଵାରା ପରିଚାଳିତ ହୁଏ କ୍ରମ ହ୍ରାସମାନ ପ୍ରାନ୍ତୀୟ ଉପଯୁକ୍ତ ସୂତ୍ର ନା ସମ ପ୍ରାନ୍ତୀୟ ଉପଯୁକ୍ତି ସୂତ୍ର ନା ଚାହିଦାର ସୂତ୍ର ନା ଯୋଗାଣର ସୂତ୍ର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସରି ଅପସନ୍ ବି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ଅପସନ୍ ବି ହେଉଛି ସଠିକ ଉତ୍ତର କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦୀର୍ଘ କାଳ ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ ସଠିକ ଉତ୍ତରଟି ହେଉଛି ନା କ'ଣ ନା ହ୍ରାସମାନ ଉତ୍ପନ୍ନ ନିୟମ ଅପସନ୍ ଏ ହେଉଛି ସଠିକ ଉତ୍ତର ଓକେ ଅପସନ୍ ଏ ଯଦି ଦ୍ରବ୍ୟ ୱାଇର ଦର ହ୍ରାସ ଯୋଗୁଁ ଦ୍ରବ୍ୟ ଏକ୍ସର ଚାହିଦା ବୃଦ୍ଧି ହୁଏ ତେବେ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ ହେବ ସଠିକ ଉତ୍ତରଟି ହେଉଛି ଅପସନ୍ ବି ପରସ୍ପର ପରିପୂରକ ନିମ୍ନଲୁଖି ମଧ୍ୟରୁ କେଉଁଠି ବଜେଟ୍ର ଲକ୍ଷ୍ୟ ନିୟୋଜନ ବୃଦ୍ଧି ନା ଜାତୀୟ ଅଭିବୃଦ୍ଧି ନା ଅର୍ଥନୈତିକ ସ୍ଥିରତା ନା ଉପଲଖିତ ସମସ୍ତ ତାମାନେ ଇଏ ସବୁ ଯାଗ ଇଏ ସବୁ ଯାଗ ହେଉଛି ବଜେଟ୍ର ଲକ୍ଷ୍ୟ ସଠିକ ଉତ୍ତରଟି ଯିବ ଅପସନ୍ ଡି ଉପରଲିଖିତ ସମସ୍ତ ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶୂନ୍ୟ ହେବ ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କଣ କୁହାଯାଏ ସଠିକ ଉତ୍ତରଟି ହେଉଛି ଅପସନ୍ ବି ବଜାର ଦର ଉଦ୍ୟକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନକୁ କେଉଁ ପରିବହ କୁହାଯାଏ ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରଚ୍ଛନ୍ନ ପରିବହ ପରିବର୍ତ୍ତୀ ଅନୁପାତ ସୂତ୍ରରେ କେତେବେଳେ ପ୍ରଥମ ପର୍ଯ୍ୟାୟରେ ପରିସମାପ୍ତି ଘଟେ ସର୍ବାଧିକ ହାରି ଉତ୍ପାଦ ନା ସର୍ବାଧିକ ମୋଟ ଉତ୍ପାଦନ ସର୍ବାଧିକ ସୀମାନ୍ତ ଉତ୍ପାଦନ ଉପରୋକ୍ତ ସମସ୍ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସର୍ବାଧିକ ହାରାହାରି ଉତ୍ପାଦ କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୋଜ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିଳ୍ପ କ୍ଷେତ୍ରରେ ପ୍ରତିଯୋଗୀ ଫାର୍ମର ଚାହିଦା ରେଖା କିପରି ଆକାରରେ ଧାରଣ କରିଥାଏ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉର୍ଦ୍ଧ୍ୱଗାମୀ ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ ମଧ୍ୟରୁ କେଉଁଠି ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ନୁହେଁ ବହୁ ସଂଖ୍ୟ ବହୁ ସଂଖ୍ୟକ କ୍ରେତା ନା ଦ୍ରବ୍ୟର ସର୍ବସମ୍ମତା ନା ଏକକ ବିକ୍ରେତା ନା ଅବାଧ ପ୍ରବେଶ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ନୁହେଁ ତାମାନେ ଏକକ ବିକ୍ରେତା ସେଠି କ'ଣ ଜଣେ ବିକ୍ରେତା ଥାନ୍ତି କି ବହୁ ସଂଖ୍ୟକ କ୍ରେତା ଥାଆନ୍ତି ଏଇଟା ଠିକ୍ ଦ୍ରବ୍ୟର ସର୍ବସମ୍ମତା ଠିକ୍ ଅବାଧ ପ୍ରବେଶ ଏଇଟା ଠିକ୍ କିନ୍ତୁ ଏକକ ବିକ୍ରେତାଟା

ସରି ଅପସନ୍ ଡି ଲିଓନେଲ୍ ରବିନ୍ସ ହେଉଛି ସଠିକ ଉତ୍ତର ଶେଷ ପ୍ରଶ୍ନ ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ପ୍ରତିଷ୍ଠାନର ସୀମାନ୍ତ ଆୟରକା କେଉଁ ଆକାର ଧାରଣ କରିଥାଏ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆନୁଭୂମିକ ଓକେ ଅପସନ୍ ଡି ଏଗୁଡ଼ା ଅପସନ୍ ଡି ହେବ सठिक उत्तर आज आजपिङ यतिकि पू नसट भिडियो आउ एक प्राक्ट भिडियो सहित जदि देखाहे जति भिडियोको लक आउँ सेयर गरी भिडियो लाइक सहित ल्याइ आउँ सेयर च्यानेकु सब्सक्राइबै भुलिमे थ्याङ्क यू